କାହାଣୀର ନାଁ ଏକ ନିଏଣ୍ଡରଥାଲ ବାଳକର କାହାଣୀ। ଆଇଜାକ୍ ଆସିମୋଭଙ୍କ କାହାଣୀ ଦ ଅଗ୍ଲି ଲିଟିଲ୍ ବୟ ଅବଲମ୍ବନରେ ଏହି କାହାଣୀଟି ଲେଖାଯାଇଛି। ଭବିଷ୍ୟତର ଏକ ଆଧୁନିକ ଗବେଷଣା କେନ୍ଦ୍ର ଷ୍ଟେସିସ୍ ଇନକର୍ପୋରେଟେଡ୍, ବଡ଼ ବଡ଼ କାଚର ଘର, ଆଲୋକ ଝଲମଲ କରୁଥିବା ପ୍ୟାନେଲ, ମୃଦୁ ଯନ୍ତ୍ରଧ୍ୱନିରେ ପରିପୂର୍ଣ୍ଣ ସେ ସ୍ଥାନ। ଏଠାରେ ସମୟକୁ ଅସ୍ଥାୟୀ ଭାବେ ଅଲଗା କରିବା ପାଇଁ ଉଦ୍ଭାବିତ ହୋଇଛି ଏକ ଅଦ୍ଭୁତ ଯନ୍ତ୍ର, ଷ୍ଟେସିସ୍ ଫିଲ୍ଡ ଜେନେରେଟର। ଏହି ପ୍ରଯୁକ୍ତି ଟାଇମ୍ ଟ୍ରାଭେଲ ପାଇଁ ବ୍ୟବହୃତ ହେବାକୁ ଯାଉଛି। ଏହାର ସିଦ୍ଧାନ୍ତ ହେଉଛି ଟେମ୍ପୋରାଲ ଆଇସୋଲେସନ। ଅତୀତର ଗୋଟିଏ ସୀମିତ ଅଂଶକୁ ଶକ୍ତି କ୍ଷେତ୍ରରେ ଆବୃତ କରି ବର୍ତ୍ତମାନ ସମୟର ସହିତ ଏଠାରେ ସଂଯୁକ୍ତ କରାଯାଏ। ଏହି ଯନ୍ତ୍ର ଦ୍ୱାରା ଗତ ସମୟର ଗୋଟିଏ ଅଂଶକୁ ଅଲଗା କରି ବର୍ତ୍ତମାନକୁ ଆଣିବା ସମ୍ଭବ। ମାନେ ଅତୀତରୁ କିଛିକୁ ଜୀବନ୍ତ ଅବସ୍ଥାରେ ଏ ଯନ୍ତ୍ର ଆଣିପାରିବ। ଏହି ପ୍ରକଳ୍ପର ମୁଖ୍ୟ ବୈଜ୍ଞାନିକ ଡକ୍ଟର ହସ୍କିନ୍ସ। ସେ ଉତ୍ସାହୀ ଏବଂ ନିଜ କାମକୁ ନେଇ ଅତ୍ୟଧିକ ଗର୍ବବୋଧ। ଉତ୍ସାହିତ ହୋଇ ଡକ୍ଟର ହସ୍କିନ୍ସ ଏକ ସରକାରୀ ପ୍ରତିନିଧି ଦଳକୁ ବୁଝାଉଥାନ୍ତି ଯେ ଏହି ପ୍ରଣାଳୀ ଆଇନଷ୍ଟାଇନଙ୍କ ସ୍ପେସ୍ ଟାଇମ୍ କଣ୍ଟିନ୍ୟୁଟି ଧାରଣାର ଉପରେ ଆଧାରିତ। ସମୟ ଏକ ଚତୁର୍ଥ ମାତ୍ରା, ଯାହାକୁ ସୂତ୍ରତା ବକ୍ର କରାଯାଇପାରେ। ଏହି ପ୍ରକଳ୍ପର ନାମ ମେସୋଇକ୍ ପ୍ରୋଜେକ୍ଟ। ସରକାରୀ ଲୋକେ ସୁଦୂର ଅତୀତରୁ ଡାଇନୋସର କିମ୍ବା ତହିର ଅଣ୍ଡା ଆଣିବାକୁ ଚାହୁଁଥିଲେ, କିନ୍ତୁ ବୈଜ୍ଞାନିକମାନେ ଏହାର ନକାରାତ୍ମକ ଓ ଭୟାବହ ପରିଣାମ ଘଟିପାରେ ବୋଲି ବୁଝାଇଥିଲେ। ପ୍ରାଚୀନ ଜୀବ ମାନବ ସମାଜ ପାଇଁ ବିପଜ୍ଜନକ ହୋଇପାରନ୍ତି, ତେବେ ପ୍ରାଚୀନ ମଣିଷଙ୍କୁ ଅତୀତରୁ ଅଣାଗଲେ ତାହା ସେତେଟା କ୍ଷତିକାରକ ହେବ ନାହିଁ। ତେଣୁ ପ୍ରଥମ ସଫଳ ପରୀକ୍ଷାରେ ଏକ ପ୍ରାଚୀନ ମାନବ ଶିଶୁକୁ ଅଣାଗଲା। ବୈଜ୍ଞାନିକମାନଙ୍କ ଲକ୍ଷ୍ୟ ଥିଲା ପ୍ରାୟ 40,000 ବର୍ଷ ପୂର୍ବରୁ ଲେଟ୍ ପ୍ଲାଇଷ୍ଟୋସିନ୍ ଇପୋକ। ସେହି ସମୟରେ ବୈଶ୍ୱିକ ଜଳବାୟୁ ଶୀତଳ ଏବଂ ବରଫାଚ୍ଛାଦିତ ଅଞ୍ଚଳ ବିସ୍ତୃତ ଥିଲା। ସେତେବେଳେ ୟୁରୋପ ଓ ପଶ୍ଚିମ ଏସିଆରେ ବାସ କରୁଥିଲେ ହୋମୋ ନିଆଣ୍ଡରଥାଲେନ୍ସିସ୍। ନିଆଣ୍ଡରଥାଲମାନେ ଶକ୍ତିଶାଳୀ ଦେହଠାରୁ ଚଉଡ଼ା ଛାତି, ମୋଟା ହାଡ଼ ଓ ଉଚ୍ଚ ଭ୍ରୂଲତା ପାଇଁ ପରିଚିତ। ସେମାନଙ୍କ ମସ୍ତିଷ୍କର ଆୟତନ ପ୍ରାୟ 1,400–1,600 କ୍ୟୁବିକ୍ ସେଣ୍ଟିମିଟର ଥିଲା। ସେମାନେ ଆମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅର୍ଦ୍ଧମାନବ କି ଅସୁର ନଥିଲେ, ବରଂ ଭିନ୍ନ ଏକ ମାନବ ଜାତି ଥିଲେ। ଷ୍ଟାସିସ୍ ଇନକର୍ପୋରେଟେଡରେ ଅନେକ ଦିନ ଯାଏଁ ଗବେଷଣା ଜାରି ରହିଲା। ହଠାତ୍ ଦିନେ ବିଳମ୍ବିତ ରାତିରେ ଡକ୍ଟର ହସ୍କିନ୍ସଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଲା। ପାଖରେ ଥିଲେ ନର୍ସ ଏଡିଥ୍ ଫେଲୋଜ। ସେ ତାଙ୍କୁ ଡାକି କହିଲେ, ମିସ୍ ଫେଲୋଜ, ଆମେ ସଫଳ ହୋଇଛୁ। ଆମେ 40,000 ବର୍ଷ ପୂର୍ବରୁ ଏକ ନିଆଣ୍ଡରଥାଲ ଶିଶୁକୁ ଆଣିଛୁ। ସେ ଜୀବିତ। ଆପଣ ତାଙ୍କ ଯତ୍ନ ନେବେ। ନିଆଣ୍ଡରଥାଲ ବୈଜ୍ଞାନିକ ନାମ ହୋମୋ ନିଆଣ୍ଡରଥାଲେନ୍ସିସ୍। ସେମାନେ ଆଧୁନିକ ମାନବ ହୋମୋ ସେପିୟନ୍ସ ଠାରୁ ଅଲଗା ଥିଲେ, କିନ୍ତୁ ସେମାନେ ମଧ୍ୟ ମଣିଷ ଥିଲେ। ଏଡିଥ୍ ଫେଲୋଜ ମଧ୍ୟବୟସ୍କା ଓ ଅବିବାହିତା। ସେ ଶାନ୍ତ ଓ ନିୟମିତ ଜୀବନ ଜିଅନ୍ତି। ଏହି ଖବର ଶୁଣି ସେ ଚମକିଗଲେ। ଏକ ପ୍ରାଚୀନ ମଣିଷ ଶିଶୁ, ସେ ତାହାର ଦେଖାଶୁଣା କରିବେ। କିନ୍ତୁ ଇଡିନ୍ଙ୍କ ମନରେ ଏକ ଅନ୍ୟ ପ୍ରଶ୍ନ ଉଙ୍କି ମାରିଲା। ଏକ ସଜୀବ ଶିଶୁକୁ ଆମେ କିପରି କେବଳ ପରୀକ୍ଷାଗାର ମୂଷା ବୋଲି ଭାବିପାରିବୁ? ଶିଶୁଟିକୁ ଷ୍ଟାସିସ୍ ଚେମ୍ବରରୁ ବାହାର କରାଗଲା। ଇଡିଥ୍ ଯେତେବେଳେ ତାକୁ ଦେଖିଲେ, ସେ ଅବାକ୍ ହୋଇଗଲେ। ତାର ଖପୁରି ଗଠନ ସ୍ପଷ୍ଟ ଭାବେ ନିଆଣ୍ଡରଥାଲ ଲକ୍ଷଣ ଦେଖାଉଥିଲା। ଭାରୀ ସୁପ୍ରା ଅର୍ବିଟାଲ ରିଜ୍ ଭ୍ରୂଲତା ଉପର ହାଡ଼, ପଛକୁ ଅଳ୍ପ ଲମ୍ବା ସ୍କଲ୍ ଆଉ ଦୃଢ଼ ହନୁହାଡ଼ ଥିଲା। ଏକ ଏକ୍ସ-ରେ ଓ ସିଟି ସ୍କାନ୍ ଦ୍ୱାରା ତାର ହାଡ଼ର ଘନତା ମପାଗଲା। ଆଧୁନିକ ମାନବ ଶିଶୁମାନଙ୍କ ଠାରୁ ତାର ହାଡ଼ ଅଧିକ ଘନ ଓ ଦୃଢ଼ ଥିଲା। ଏହା ଆର୍ଦ୍ର ଓ ଶୀତଳ ଜଳବାୟୁ ଅନୁକୂଳନର ଫଳ। ରକ୍ତ ପରୀକ୍ଷାରୁ ତାର ଡିଏନ୍ଏ ବିଶ୍ଳେଷଣ କରାଗଲା। ବୈଜ୍ଞାନିକମାନେ ଜାଣିଥିଲେ ଯେ ଆଧୁନିକ ମାନବମାନଙ୍କ ଜିନୋମରେ 1–2% ନିଆଣ୍ଡରଥାଲ ଡିଏନ୍ଏ ରହିଛି। ଏହା ପ୍ରମାଣ ଯେ ପୂର୍ବକାଳରେ ହୋମୋ ସେପିଏନ୍ସ ଓ ହୋମୋ ନିଆଣ୍ଡରଥାଲେନ୍ସ ମଧ୍ୟରେ ସଂକର୍ଷଣ ହୋଇଥିଲା। ବୈଜ୍ଞାନିକମାନେ ତାର ମସ୍ତିଷ୍କ ଉନ୍ନତି ବିଷୟରେ ଅନୁମାନ କରୁଥିଲେ। ନିଆଣ୍ଡରଥାଲମାନଙ୍କର ଭାଷା କ୍ଷମତା ନେଇ ଅନେକ ଗବେଷଣା ହୋଇଛି। ସେମାନଙ୍କର ହ୍ୱିଟ୍ ବୋନ୍ ଗଠନ ଭାଷା ଉଚ୍ଚାରଣକୁ ସମ୍ଭବ କରୁଥିଲା। ତେବେ ଲାବୋରେଟୋରୀର ଆଲୋକ, ଅଜଣା ଗନ୍ଧ ଓ ଯନ୍ତ୍ରର ଧ୍ୱନି ଯୋଗୁଁ ନିଆଣ୍ଡରଥାଲ ଶିଶୁଟି ଭୟଭୀତ ହୋଇଗଲା। ତାର ଷ୍ଟ୍ରେସ୍ ରିସ୍ପନ୍ସ ବଢ଼ିଗଲା। ହୃଦ୍ଗତି ବି ବଢ଼ିଲା। ସେହି ଆଦିମାନବର ଶିଶୁଟି ଦେଖିବାକୁ ଆଧୁନିକ ଶିଶୁମାନଙ୍କ ଭଳି ସେତେ ସୁନ୍ଦର ନୁହେଁ। ସେଥିପାଇଁ କେତେକ ବୈଜ୍ଞାନିକ ଚୁପଚାପ ତାକୁ ଅଗ୍ଲି ଲିଟିଲ୍ ବୟ ବୋଲି କହୁଥିଲେ। କିନ୍ତୁ ଏଡିଥଙ୍କ ମନରେ ସେ କଥା ନଥିଲା। ସେ ଦେଖିଲେ କେବଳ ଏକ ଭୟଭୀତ ଶିଶୁ ଯିଏ ଅଜଣା ସ୍ଥାନରେ ଅଜଣା ଲୋକ ଓ ଦରବ ଦେଖି ଡରିଯାଇଛି। ଏଡିଥ୍ ଫଲୋଜ ତା ପାଖରେ ବସିଲେ। ସେ ନିଜ ହାତ ଆଗକୁ ବଢ଼ାଇଲେ। ଧୀରେ କହିଲେ, ଶିଶୁଟି ଭାଷା ବୁଝୁନଥିଲା, କିନ୍ତୁ ସ୍ପର୍ଶ ବୁଝୁଥିଲା। ଶିଶୁଟିର ପୁରୁଣା ନାମ କେହି ଜାଣିନଥିଲେ। ଏଡିଥ୍ ତାକୁ ନାମ ଦେଲେ ଟିମି।
ପ୍ରଥମ କିଛି ଦିନ ଟିମି ଖୁବ୍ ଭୟ ପାଉଥିଲା। ଲାବୋରେଟୋରୀର ଆଲୋକ, ଯନ୍ତ୍ରଧ୍ୱନି, ଅଜଣା ଲୋକ ସବୁ ତା ପାଇଁ ଭୟଙ୍କର ଥିଲା। ସେ କାନ୍ଦୁଥିଲା, କିଛି ଖାଉନଥିଲା। ଇଡିଥ୍ ଧୀରେ ଧୀରେ ତା ପାଖରେ ବସୁଥିଲେ, ମୃଦୁ ସ୍ୱରରେ କହୁଥିଲେ, ହାତ ଧରୁଥିଲେ। ଭାଷା ଅଲଗା ଥିଲା, କିନ୍ତୁ ସ୍ନେହ ବୁଝିବାକୁ ଭାଷା ଲୋଡ଼ା ହୁଏ ନାହିଁ। କିଛି ସପ୍ତାହ ପରେ ଟିମି ଇଡିଥଙ୍କୁ ଭରସା କରିଲା। ଡରିଗଲେ ସେ ତାଙ୍କ ପଛରେ ଲୁଚୁଥିଲା, ତାଙ୍କୁ ଦେଖି ହସୁଥିଲା। ଟିମି ଧୀରେ ଧୀରେ ଲାବୋରେଟୋରୀ ପରିବେଶକୁ ଅନୁଭବ କରିବା ଆରମ୍ଭ କଲା। ତାର ଆଚରଣ ଲିପିବଦ୍ଧ ହେଉଥିଲା। ସେ ଖେଳନା ଧରୁଥିଲା, ପଥର ଦେଖିଲେ ଆଗ୍ରହୀ ହେଉଥିଲା। ଏହା ନିଆଣ୍ଡରଥମାନଙ୍କର ଟୁଲ୍ ୟୁଜିଂ ସ୍ୱଭାବକୁ ସୂଚିତ କରୁଥିଲା, କାରଣ ସେମାନେ ମଷ୍ଟିରିୟନ୍ ଷ୍ଟୋନ୍ ଟୁଲ୍ସ ବ୍ୟବହାର କରୁଥିଲେ। ଡକ୍ଟର ହସ୍କିନ୍ସ ଓ ଅନ୍ୟ ବୈଜ୍ଞାନିକମାନେ ଟିମି ଉପରେ ଅନେକ ପରୀକ୍ଷା କରୁଥିଲେ। ତାର ହାଡ଼ ମାପ ହେଉଥିଲା, ରକ୍ତ ପରୀକ୍ଷା ହେଉଥିଲା, ବ୍ୟବହାର ଲେଖାଯାଉଥିଲା। ତାର କଗ୍ନିଟିଭ୍ ଟେଷ୍ଟ କରାଗଲା, ସରଳ ଆକୃତି ଚିହ୍ନଟ କରିବା, ସ୍ମୃତି ପରୀକ୍ଷା, ଧ୍ୱନି ପ୍ରତିକ୍ରିୟା ଇତ୍ୟାଦି ଯାଞ୍ଚ କରାଯାଉଥିଲା। ତାର ପ୍ରତିକ୍ରିୟା ଆଧୁନିକ ଶିଶୁମାନଙ୍କ ଠାରୁ ଧୀର ହେଲେ ମଧ୍ୟ ସ୍ପଷ୍ଟ ଭାବେ ବୁଦ୍ଧିମତା ଥିଲା। ଟିମି ଏହା ଭଲ ପାଉନଥିଲା। ସେ ଏଡିଥଙ୍କୁ ଧରି ରହୁଥିଲା। ଏଡିଥଙ୍କ ଏସବୁ ଆଚରଣ ଦେଖି ଦିନେ ଡକ୍ଟର ହସ୍କିନ୍ସ ତାଙ୍କୁ କହିଲେ, ମିସ୍ ଫେଲୋଜ, ଆପଣ ଅଧିକ ଆବେଗିକ ହେଉଛନ୍ତି। ସେ ଗବେଷଣାର ବିଷୟ। ଏଡିଥ୍ ଚୁପ୍ ରହିଲେ। କିନ୍ତୁ ତାର ମନରେ ପ୍ରଶ୍ନ ଜନ୍ମିଲା, ଏକ ଶିଶୁ କିପରି କେବଳ ଗବେଷଣାର ବିଷୟ ହୋଇପାରେ? ସେ କ'ଣ ଲାବୋରେଟୋରୀର ମୂଷା? ବୈଜ୍ଞାନିକମାନେ ଭଲ ଭାବରେ ଜାଣିଥିଲେ ଯେ ଟିମି ବାହାର ଦୁନିଆରେ ବଞ୍ଚିପାରିବ ନାହିଁ। ତାର ଇମ୍ୟୁନ୍ ସିଷ୍ଟମ ଆଧୁନିକ ଜୀବାଣୁ ପାଇଁ ପ୍ରସ୍ତୁତ ନୁହେଁ। ସେହିପାଇଁ ତାକୁ ଷ୍ଟେରାଇଲ୍ ଏନ୍ଭାୟରମେଣ୍ଟରେ ରଖାଯାଉଥିଲା। ଅନେକ ଦିନ ବିତିଗଲା। ଟିମି କିଛି ସରଳ ଶବ୍ଦ କହିବା ଶିଖିଲା। ଦିନେ ସେ ଏଡିଥଙ୍କୁ ଦେଖି ଧୀରେ କହିଲା, ମା। ଏହି ପଦକୁ ଶୁଣିବା ମାତ୍ରକେ ଏଡିଥଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିଲେ, ସେ ଏବେ କେବଳ ନର୍ସ ନୁହେଁ, ସେ ଟିମି ପାଇଁ ମା ହୋଇଗଲେ। ଅବଶ୍ୟ ବୈଜ୍ଞାନିକମାନେ ଏହାକୁ ରିପୋର୍ଟ ଫାଇଲରେ ଲାଙ୍ଗୁଏଜ୍ ଇମିଟେସନ୍ ବୋଲି ଲେଖିଲେ, କିନ୍ତୁ ଏଡିଙ୍କ ପାଇଁ ଏହା ଥିଲା ଏକ ମାନବୀୟ ସ୍ନେହ ସମ୍ବୋଧନ। କିଛି ମାସ ପରେ ପ୍ରକଳ୍ପ ଶେଷ ହେବାକୁ ଆସିଲା। ଡକ୍ଟର ହସ୍କିନ୍ସ ଘୋଷଣା କଲେ, ଟିମିକୁ ତାର ନିଜ ସମୟକୁ ଫେରାଇ ଦିଆଯିବ। ଏଡିଥ୍ ଦୁଃଖିତ ହେଲେ। ସେ ଜାଣିଥିଲେ ଯେ ଏଠାରେ ଟିମି ସାଧାରଣ ଜୀବନ କାଟିପାରିବ ନାହିଁ। ସେ ସଦା ଗବେଷଣାର ବସ୍ତୁ ହୋଇ ରହିବ। କିନ୍ତୁ ତାକୁ ଛାଡ଼ିବା ମଧ୍ୟ ସହଜ ନୁହେଁ। ଷ୍ଟାସିସ୍ ଚେମ୍ବର ପୁଣି ପ୍ରସ୍ତୁତ କରାଗଲା। କ'ଣ ହେଉଛି ବୋଲି ଟିମି କିଛି ବୁଝିପାରୁନଥିଲା। ସେ ଏଡିଥଙ୍କ ହାତ ଧରିଥିଲା। ମା। ସେ ଶବ୍ଦ ଏଡିଥଙ୍କ ହୃଦୟକୁ ଭାଙ୍ଗିଦେଲା। ହଠାତ୍ ଏଡିଥ୍ ନିଷ୍ପତ୍ତି ନେଲେ। ସେ ଟିମିକୁ ବାହୁରେ ଧରି ଷ୍ଟାସିସ୍ ଫିଲ୍ଡ ଭିତରକୁ ପଶିଗଲେ। ଯନ୍ତ୍ର ଚାଲିଗଲା, ଆଲୋକ ଚମକିଲା ଏବଂ ଦୁଇଜଣ ଅଦୃଶ୍ୟ ହୋଇଗଲେ। ଲାବୋରେଟୋରୀ ନୀରବ ହେଇଗଲା। ଡକ୍ଟର ହସ୍କିନ୍ସ ହତବାକ୍ ହୋଇଗଲେ। ଏକ ବୈଜ୍ଞାନିକ ପ୍ରକଳ୍ପ ଶେଷ ହେଲା, କିନ୍ତୁ ଏକ ମାର ପ୍ରେମ ଜିତିଲା। କେଉଁଠି ଦୂରରେ ଭିନ୍ନ ଏକ ଅତୀତର ସମୟକୁ ଜନକା ହୋମୋ ସେପିଏନ୍ସ ମା ସହିତ ଏକ ହିମୋ ନିଆଣ୍ଡରଥାଲେନ୍ସିସ୍ ଶିଶୁ ଚାଲିଗଲେ। 40,000 ବର୍ଷ ପୂର୍ବର ଜଙ୍ଗଲରେ ଏକ ନିଆଣ୍ଡରଥାଲ ଶିଶୁ ଏବଂ ଏକ ଆଧୁନିକ ମହିଳା ଏବେ ଏକା ନୁହେଁ, କିନ୍ତୁ ସେମାନେ କ'ଣ ସେ ସମୟର ଭୀଷଣ ପରିସ୍ଥିତିରେ ବଞ୍ଚିପାରିବେ? ଏହାର ଉତ୍ତର ଖୋଜି ପାଇବାକୁ ବୈଜ୍ଞାନିକମାନଙ୍କ ପାଖରେ କୌଣସି ଉପାୟ ନଥିଲା। ଆଲୋକ ଚମକିବା ପରେ ଯେତେବେଳେ ସବୁ ଶାନ୍ତ ହୋଇଗଲା, ସେତେବେଳେ ଏଡିଥ୍ ଫେଲୋଜ ଓ ଟିମି ପ୍ରାଚୀନ ଜଙ୍ଗଲର ଏକ ଘଞ୍ଚ ଅଞ୍ଚଳରେ ପଡ଼ିଲେ। ବରଫ ଯୁଗର ଶୀତଳ ବାୟୁ ତାଙ୍କ ଶରୀରକୁ ସ୍ପର୍ଶ କଲା। ଚାରିଆଡ଼େ ଉଚ୍ଚ ବୃକ୍ଷରାଜି, ଦୂରରେ ପଶୁମାନଙ୍କର ଡାକ ଓ ପବନର ଶବ୍ଦ ମାତ୍ର ଶୁଣାଯାଉଥିଲା। ଏଡିଥ୍ ତାଙ୍କ ପୋଷାକ ପିନ୍ଧି ରହିଥିଲେ, ଯାହା ଏଠାରେ ଅତ୍ୟନ୍ତ ଅଜବ ଲାଗୁଥିଲା। ଟିମି ଭୟରେ ତାଙ୍କୁ ଜାବୁଡ଼ି ଧରିଥିଲା, କିନ୍ତୁ ସେ ଚିହ୍ନିପାରିଲା ଯେ ଏହି ସ୍ଥାନ ତାଙ୍କର ପୂର୍ବ ଜଗତ। ସେ ଧୀରେ ଧୀରେ ଚାରିଆଡ଼େ ଦେଖିଲା ଓ କିଛି ପରିଚିତ ଗନ୍ଧ ପାଇଲା। ପ୍ରଥମ କିଛି ଦିନ କଷ୍ଟକର ଥିଲା। ଏଡିଥ୍ ଆଧୁନିକ ଜୀବନରୁ ଆସିଥିବାରୁ ଶୀତ, ଭୋକ ଓ ପଶୁମାନଙ୍କର ଭୟ ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ସେ ନିଜର ଜ୍ଞାନ ବ୍ୟବହାର କରି ନିଆଁ ଜଳାଇବାକୁ ଚେଷ୍ଟା କଲେ, ଯାହା ସେ ପୂର୍ବରୁ ଟିମିକୁ ଶିଖାଇଥିଲେ। ଏହି କାର୍ଯ୍ୟ ସେମାନଙ୍କୁ ଗରମ ରଖିଲା ଓ ପଶୁମାନଙ୍କୁ ଦୂରରେ ରଖିବାରେ ସାହାଯ୍ୟ କଲା। ଟିମି ନିଜର ପୂର୍ବ ଜୀବନର କିଛି ସ୍ମୃତି ମନେ ପକାଇଲା। ସେ ପଥରରୁ ହାତିଆର ତିଆରି କରିବା ଜାଣିଥିଲା ଓ ଜଙ୍ଗଲରେ ଖାଦ୍ୟ ଖୋଜିବାରେ ଦକ୍ଷ ଥିଲା। ସେ କୋଳି, ଫଳ ଓ ଛୋଟ ପଶୁ ଧରି ଆଣିଥିଲା। ଏଡିଥ୍ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ କିପରି ଏକ ଛୋଟ ବାଳକ ଏତେ କୌଶଳ ଜାଣିଛି। ଧୀରେ ଧୀରେ ସେମାନେ ଏକ ଗୁମ୍ଫା ଖୋଜି ପାଇଲେ, ଯାହା ସେମାନଙ୍କୁ ବର୍ଷା ଓ ଶୀତରୁ ରକ୍ଷା ଦେଇଥିଲା। ଏଡିଥ୍ ନିଜର ଜ୍ଞାନରୁ ଗଛର ପତ୍ର ଓ ଚର୍ମ ବ୍ୟବହାର କରି ପୋଷାକ ତିଆରି କଲେ। ସେ ଟିମିକୁ ଆହୁରି ଅଧିକ ଶିଖାଇଲେ, କିପରି ଫାନ୍ଦ ପକାଇବେ, କିପରି ନିଆଁକୁ ରକ୍ଷା କରିବେ ଓ କିପରି ଏକାଠି ରହିବେ। ଟିମି ମଧ୍ୟ ତାଙ୍କୁ ନିଜର ଜଗତର କଥା ବୁଝାଇବାକୁ ଚେଷ୍ଟା କଲା।
ସେ ଚିତ୍ର ଆଙ୍କି ଦେଖାଇଲା ଯେ ତାଙ୍କ ଗୋଷ୍ଠୀରେ କିପରି ସମସ୍ତେ ଏକାଠି ରହୁଥିଲେ। ଏହି ସମୟ ସେମାନଙ୍କ ମଧ୍ୟରେ ଏକ ଗଭୀର ବନ୍ଧନ ଗଢ଼ି ଉଠିଲା। ଏଡିଥ୍ ବୁଝିଲେ ଯେ ତାଙ୍କର ସ୍ନେହ କେବଳ ମାତୃତ୍ୱ ନୁହେଁ ବରଂ ଏକ ନୂଆ ଜୀବନର ଆରମ୍ଭ ଅଟେ। କିଛି ମାସ ପରେ ସେମାନେ ଏକ ଛୋଟ ନିଏଣ୍ଡରଥାଲ ନ୍ୟାଣ୍ଡର୍ସ ଗୋଷ୍ଠୀର ସମ୍ପର୍କରେ ଆସିଲେ। ସେମାନେ ପ୍ରଥମେ ଭୟ ପାଇଲେ କାରଣ ଏଡିଙ୍କର ଆଧୁନିକ ଚେହେରା ଓ ପୋଷାକ ଅଜବ ଲାଗୁଥିଲା। କିନ୍ତୁ ଟିମି ସେମାନଙ୍କୁ ଚିହ୍ନିଲା ଓ ହାତ ଧରି କହିଲା ଯେ ଏ ତାଙ୍କର ମା। ଗୋଷ୍ଠୀର ଲୋକେ ଧୀରେ ଧୀରେ ସେମାନଙ୍କୁ ଗ୍ରହଣ କଲେ। ଇଡିଥ୍ ତାଙ୍କର ଜ୍ଞାନ ବାଣ୍ଟିଲେ, କିପରି ବେଶୀ ଭଲ ନିଆଁ ଜଳାଇବେ, କିପରି ଘା ଚିକିତ୍ସା କରିବେ ଓ କିପରି ଛୋଟ ଛୋଟ ଉପକରଣ ତିଆରି କରିବେ ଇତ୍ୟାଦି। ଏହା ଗୋଷ୍ଠୀର ଜୀବନକୁ ସହଜ କଲା। ସେମାନେ ତାଙ୍କୁ ଗୋଷ୍ଠୀରେ ଏକ ବିଶେଷ ସ୍ଥାନ ଦେଲେ ଓ ସମ୍ମାନ କଲେ। ଏହି ନୂଆ ଜୀବନରେ ଏଡିଥ୍ ବୁଝିଲେ ଯେ ସମୟ ପାର୍ଥକ୍ୟ କେବଳ ବାହାରେ ଥାଏ, କିନ୍ତୁ ମନୁଷ୍ୟର ସ୍ନେହ ଓ ବୁଦ୍ଧି ସର୍ବତ୍ର ସମାନ। ଟିମି ବଡ଼ ହେଲା ଓ ସେ ନିଜର ଗୋଷ୍ଠୀରେ ଏକ ନେତା ହେଲା। ସେ ନିଜେ ହୋମୋ ସେପିଏନ୍ସ ମାଙ୍କ ଶିକ୍ଷାକୁ ସମସ୍ତଙ୍କୁ ଶିଖାଇଲା। ସେମାନଙ୍କର ଜୀବନ କଷ୍ଟମୟ ଥିଲା, କିନ୍ତୁ ସନ୍ତୋଷଜନକ ଥିଲା। ଦିନେ ଦୂରରେ ଏକ ଅଜଣା ଧ୍ୱନି ଶୁଣାଗଲା। ଇଡିଥ୍ ଓ ଟିମି ଗୁମ୍ଫାର ମୁହଁରେ ବସି ଚାରିପାଖ ଦେଖୁଥିଲେ। ଥଣ୍ଡା ପବନ ବହୁଥିଲା ଓ ବରଫ ଢାଙ୍କିଥିବା ଜଙ୍ଗଲରୁ ଏକ ନୂଆ ଗନ୍ଧ ଆସିଥିଲା। ଟିମି ହଠାତ୍ ଉଠି ନାକ ଉଚ୍ଚା କରି ଶୁଣିଲା। ସେ ଜାଣିଥିଲା ଯେ ଏହା ଅନ୍ୟ ମଣିଷଙ୍କ ଗନ୍ଧ। ଏଡିଥ୍ ମଧ୍ୟ ଦେଖିଲେ ଦୂରରେ ଧୂଆଁ ଉଠୁଥିବା ଓ ଛୋଟ ଛୋଟ ସ୍ଥାନରେ ଜଳୁଥିବା ଅଗ୍ନିର ଆବଳି। ଏହା ଥିଲା ଆଧୁନିକ ମାନବ ହୋମୋ ସେପିଏନ୍ସଙ୍କ ଆଗମନ ପ୍ରଥମ ସଂକେତ। ନିଏଣ୍ଡରଥାଲମାନେ ସତର୍କ ହୋଇଗଲେ ଏବଂ ନିଜର ଜଗତକୁ ରକ୍ଷା କରିବାକୁ ପ୍ରସ୍ତୁତ ହେଲେ। ଗୋଷ୍ଠୀର ନିଏଣ୍ଡରଥାଲ ଲୋକେ ପଥର ହାତିଆର ଧରି ସତର୍କ ହୋଇଗଲେ। ଏଡିଥ୍ ଟିମିକୁ କୋଳରେ ଧରି କହିଲେ ଯେ ସେମାନେ ଶାନ୍ତିରେ ରହିବେ, କିନ୍ତୁ ଆବଶ୍ୟକ ହେଲେ ଆତ୍ମରକ୍ଷା କରିବେ। ପ୍ରଥମେ ଖାଦ୍ୟକୁ ନେଇ ଉଭୟ ମାନବଜାତି ମଧ୍ୟରେ ସଂଘର୍ଷ ହେଲା। ହୋମୋ ସେପିଏନ୍ମାନେ ଅଧିକ ସଂଖ୍ୟାରେ ଆସିଥିଲେ ଓ ବଡ଼ ବଡ଼ ଶିକାର ଯେମିତି ମାମଥ ଓ ବାଇସନ୍ ଧରି ମାରିବାରେ ଦକ୍ଷ ଥିଲେ। ସେମାନଙ୍କର ଉନ୍ନତ ଅସ୍ତ୍ର ଓ ସମୂହରେ ଶିକାର କରିବାର କୌଶଳ ନିଏଣ୍ଡରଥାଲମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଲା। କେତେକ ସ୍ଥାନରେ ଖାଦ୍ୟ ସଂଗ୍ରହ ପାଇଁ ଝଗଡ଼ା ହେଲା। ନିଏଣ୍ଡରଥାଲମାନଙ୍କ ସଂଖ୍ୟା କମ୍ ଥିଲା ଏବଂ ସେମାନଙ୍କ ମଧ୍ୟରେ କେତେକ ଗୋଷ୍ଠୀ ନରଭକ୍ଷକ ମଧ୍ୟ ଥିଲେ। ଏଥିପାଇଁ ହୋମୋ ସାପିଏନ୍ସମାନେ ଏମାନଙ୍କୁ ବିଶ୍ୱାସ କରୁନଥିଲେ ଏବଂ ବିବାଦ ବଢ଼ିଥିଲା। ନିଏଣ୍ଡରଥାଲମାନେ ନିଜ ଗୁମ୍ଫା ଓ ଶିକାର କ୍ଷେତ୍ର ରକ୍ଷା କରିବାକୁ ଚେଷ୍ଟା କଲେ, କିନ୍ତୁ ହୋମୋ ସେପିଏନ୍ସମାନେ ଅଧିକ ଚତୁର ଓ ସଂଗଠିତ ଥିଲେ। ଇଡିଥ୍ ଏହି ସଂଘର୍ଷ ଦେଖି ଦୁଃଖିତ ହେଲେ। ସେ ଟିମିକୁ କହିଲେ ଯେ ସମସ୍ତେ ଏକାଠି ରହିବା ଉଚିତ। ଏଡିଥ୍ ନିଜର ଆଧୁନିକ ଜ୍ଞାନ ବ୍ୟବହାର କରି ନିଏଣ୍ଡରଥାଲ ଗୋଷ୍ଠୀକୁ ଅଧିକ ଫଳ ଓ କୋଳି ସଂଗ୍ରହ କରିବା ତଥା ତାକୁ ବନ୍ୟଜୀବ ଓ ମୂଷା ଆଦି ଅନ୍ୟାନ୍ୟ ଜୀବଙ୍କ ଦାଉରୁ ସଂରକ୍ଷଣର ଉପାୟ ଶିଖାଇଲେ, ଯାହା ସଂଘର୍ଷ କମାଇଲା। ତାପରେ ଧୀରେ ଧୀରେ ପରିସ୍ଥିତି ବଦଳିଲା। ହୋମୋ ସେପିଏନ୍ସମାନେ ନିଏଣ୍ଡରଥାଲମାନଙ୍କର ବରଫାଞ୍ଚଳରେ ଶିକାର କରିବାର ତଥା ଜୀବନ କାଟିବାର କୌଶଳ ଦେଖି ଆକର୍ଷିତ ହେଲେ। ନିଏଣ୍ଡରଥାଲମାନେ ଶୀତଳ ପରିବେଶରେ ଅନୁକୂଳିତ ଥିଲେ ଓ ମୋଟା ହାଡ଼ ଓ ଶକ୍ତିଶାଳୀ ଦେହ ସହିତ ଭାରୀ ଶିକାର ଧରିବାରେ ନିପୁଣ ଥିଲେ। ସେମାନେ ଗୁମ୍ଫାରେ ଅଗ୍ନି ଜାଳି ରହିବାରେ ଏବଂ ପଥରରୁ ଉପକରଣ ତିଆରି କରିବାରେ ଦୀର୍ଘ ଅଭ୍ୟାସ ରଖିଥିଲେ। ହୋମୋ ସେପିଏନ୍ସମାନେ ଏହି କୌଶଳ ଶିଖିବାକୁ ଆଗ୍ରହୀ ହେଲେ। କେତେକ ସମୟରେ ଦୁଇ ଗୋଷ୍ଠୀ ଏକାଠି ଶିକାର କଲେ। ଇଡିଥ୍ ନିଜର ଜ୍ଞାନ ବାଣ୍ଟିଲେ ଏବଂ ଉଭୟ ମାନବଜାତି ମଧ୍ୟରେ ସେତୁ ହେଲେ। ଟିମି ନିଜ ପୂର୍ବଜମାନଙ୍କ ସହିତ ମିଶି ହସୁଥିଲା ଓ ସେମାନଙ୍କୁ ଇଡିଙ୍କ ଦ୍ୱାରା ଶିଖାଯାଇଥିବା ନୂଆ ଉପାୟ ଦେଖାଉଥିଲା। ଧୀରେ ଧୀରେ ମିଶ୍ରଣ ଆରମ୍ଭ ହେଲା। ଦୁଇ ଗୋଷ୍ଠୀର ଯୁବକ ଯୁବତୀମାନେ ପରସ୍ପରକୁ ଦେଖି ଆକର୍ଷିତ ହେଲେ। ସଂକର୍ଷଣ ହେଲା ଓ ନୂଆ ସନ୍ତାନ ଜନ୍ମ ହେଲେ, ଯେଉଁମାନଙ୍କରେ ଦୁଇ ଜାତିର ଲକ୍ଷଣ ମିଶିଗଲା। ଏହି ମିଶ୍ରଣ ଗୋଷ୍ଠୀକୁ ଅଧିକ ଶକ୍ତିଶାଳୀ କଲା। ନିଏଣ୍ଡରଥାଲମାନଙ୍କର ଶାରୀରିକ ଶକ୍ତି ଓ ହୋମୋ ସେପିଏନ୍ସଙ୍କର ଚତୁରତା ଏକାଠି ହୋଇ ନୂଆ ସଭ୍ୟତା ଗଢ଼ିଲା। ଏଡିଥ୍ ବୃଦ୍ଧା ହେବା ସମୟରେ ଦେଖିଲେ ଯେ ତାଙ୍କର ପୁଅ ଟିମି ଏକ ନୂଆ ପିଢ଼ିର ପିତା ହୋଇଛି। ସେମାନେ ଏକାଠି ରହି ବରଫ ଯୁଗର କଷ୍ଟ ସହି ଜୀବନ କାଟିଲେ। ଏହି ମିଶ୍ରଣ ପରେ ନିଏଣ୍ଡରଥାଲମାନଙ୍କର ବିଶେଷ ଲକ୍ଷଣ ଧୀରେ ଧୀରେ କମିଗଲା, କିନ୍ତୁ ସେମାନଙ୍କର ଜିନ୍ ଆଧୁନିକ ମାନବଙ୍କ ମଧ୍ୟରେ ରହିଗଲା। ଏଡିଥ୍‌ଙ୍କ ପ୍ରେମ ଓ ସାହସ ଏକ ନୂଆ ଇତିହାସ ରଚିଲା ଏବଂ ଦୁଇ ମାନବଜାତି ସଂଘର୍ଷରୁ ସହଯୋଗକୁ ଆସି ଏକାକାର ହୋଇଗଲେ। ଏହାର 40,000 ବର୍ଷ ପରେ ୟୁରୋପର ଏକ ଗୁମ୍ଫାରେ ଖୋଳାଖୋଳି କରୁଥିବା ବେଳେ
ଆଧୁନିକ ପ୍ରତ୍ନତତ୍ତ୍ୱବିତମାନେ ଏକ ଅସମ୍ଭବ ଜିନିଷ ପାଇଲେ। ଏକ ଛୋଟ ଧାତୁର ପତଳା ପ୍ଲେଟ୍, ଯହିଁରେ ସ୍ପଷ୍ଟ ଆଧୁନିକ ଅକ୍ଷରରେ ଲେଖା ଥିଲା, "ତିମି ମୋର ପୁଅ। ମୁଁ ତାଙ୍କୁ ଏକାକୀ ଛାଡ଼ିବି ନାହିଁ।" ଇଡିଥ୍ ଫେଲୋଜ ପାଖରେ ଏକ ଛୋଟ ପ୍ଲାଷ୍ଟିକ୍ କଣ୍ଢେଇ ଥିଲା, ଯାହାର ରଙ୍ଗ ମଳିନ ହୋଇଗଲେ ମଧ୍ୟ ଏକ ଛୋଟ ବାଳକର ମୁହଁ ସ୍ପଷ୍ଟ ଦେଖାଯାଉଥିଲା। ଏହି ଦୁଇଟି ବସ୍ତୁ 40,000 ବର୍ଷ ପୂର୍ବର ବୋଲି ଅନୁସନ୍ଧାନରୁ ଜଣାଗଲା। ଯେଉଁ ସ୍ଥାନରୁ କେବଳ ପଥର ଉପକରଣ ଓ ହାଡ଼ ମିଳିବା କଥା, ସେଠାରୁ ଏହି ଆଧୁନିକ ଦରବ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଡକ୍ଟର ହସ୍କିନ୍ସ ଯେତେବେଳେ ଏହି ଖବର ପାଇ ସେହି ଗୁମ୍ଫାକୁ ଗଲେ, ସେଠାରେ ସେ 40,000 ବର୍ଷ ତଳର ସେହି ବସ୍ତୁ ଦେଖି ସ୍ତବ୍ଧ ହୋଇ ରହିଗଲେ। ସେ ପ୍ଲେଟ୍ଟି ହାତରେ ଧରି ଦୀର୍ଘ ସମୟ ଚାହିଁ ରହିଲେ। ତାଙ୍କର ହାତ କମ୍ପୁଥିଲା। ସେ ମନେ ପକାଇଲେ ସେହି ଦିନକୁ, ଯେଉଁଦିନ ଟିମିକୁ ଧରି ଏଡିଥ୍ ଷ୍ଟେସିସ୍ ଫିଲ୍ଡ ଜେନେରେଟର ଯନ୍ତ୍ର ଭିତରକୁ ପଶି ଯାଇଥିଲେ। ସେତେବେଳେ ସେ ଭାବିଥିଲେ ଯେ ତାହା କେବଳ ଏକ ପ୍ରକଳ୍ପର ଶେଷ ଥିଲା। କିନ୍ତୁ ଏବେ ସେହି ପ୍ଲେଟ୍ ତାଙ୍କୁ ପଚାରୁଥିଲା, "ଆମେ କ'ଣ କରିଥିଲୁ? ଏକ ମାଆର ପ୍ରେମକୁ କ'ଣ ଆମେ ଗବେଷଣା ନାମରେ ବଳି ଦେଇଥିଲୁ?" ସେ ପ୍ଲେଟ୍ଟି ଆଖି ସମ୍ମୁଖରେ ଧରି ଚୁପ୍ ରହିଲେ। ତାଙ୍କର ମନରେ ଏକ ପ୍ରଶ୍ନ ବାରମ୍ବାର ଘୂରି ବୁଲୁଥିଲା। ଯଦି ଏକ ମା ସମୟର ସୀମା ଅତିକ୍ରମ କରି ମାତୃସ୍ନେହ ଲାଗି ଜୀବନ ଦାନ କରିପାରେ, ତେବେ ଆମେ ବୈଜ୍ଞାନିକମାନେ କାହିଁକି ଏତେ ଛୋଟ ହୋଇ ରହିଗଲୁ? ଏହି ଛୋଟ ପ୍ଲେଟ୍ ଓ କଣ୍ଢେଇ କେବଳ ଏକ ପ୍ରମାଣ ନୁହେଁ, ଏହା ଏକ ଆଇନା, ଯାହା ଆମକୁ ଦେଖାଇ ଦେଉଛି ଯେ ଜ୍ଞାନର ନାମରେ ଆମେ କେତେ ବଡ଼ ଭୁଲ କରିପାରିଛୁ। ଏଡିଥ୍ ଅତୀତକୁ ଚାଲି ଯାଇଥିଲେ, କିନ୍ତୁ ତାଙ୍କର ସନ୍ଦେଶ ରହିଗଲା। ଜଣେ ମାଆର ପ୍ରେମ ସମୟକୁ ମଧ୍ୟ ଜିତିପାରେ। ଆଉ ଆମେ କ'ଣ କେବଳ ଦେଖୁଛୁ, ନା ସେଥିରୁ କିଛି ଶିଖୁଛୁ? ମୂଳ କାହାଣୀରେ ଏଡିଥ୍ ଓ ଟମି ଉଭୟ ଅତୀତକୁ ଚାଲି ଯାଇଛନ୍ତି, କିନ୍ତୁ ତାପରେ କ'ଣ ହେଲା ତାହା କୁହାଯାଇନାହିଁ। ପରବର୍ତ୍ତୀ କାହାଣୀ କ'ଣ ହୋଇପାରେ, ତାହା ଅନୁମାନ କରି ଏ ଅକିଞ୍ଚନ ନିଜର ସ୍ୱଳ୍ପ ଜ୍ଞାନ ଆଧାରରେ ଯୋଡ଼ିଛି।